আজি চলুন দেখিয়া দেখুন সব অয়েল ফ্ল্যাপ খোল দিয়েছি যে অয়েলটা পুরা পুরা অয়েলটা আদরে এতে অছি পুরা অয়েলটা আদরে মই এতে রাখিছি পুরা অয়েলটা অয়েল ফিল্টার আজি অয়েল ফিল্টার পড়িব ইঞ্জিন অয়েলটা পড়িব আকু মু কালি তো খুলিলি কিন্তু অয়েলটা পড়িনি কিছু মানে আকু গোটে দিন অয়েল পকাইছিলা বেট কিছু এপট ছোট গাড়ি যদি আপন অনে এপট ছোট গাড়ি বি কলবি তাহলে গাড়ির কিছু অয়েল বি বাহারি ফুড ক্যাপ দেখুন যেটা এটা এটা হচ্ছে অয়েল ফিল্টার এটা অয়েল ফিলিং ইয়েটা আর ক্যাপটা ভাবে দিয়েছি দেখুন এটা অয়েল অল ক্যাপটা ভাগ দিয়েছি পরবর্তী ভিডিও এটা হচ্ছে অয়েল ফিল্টারটা ইয়ামার বহুত রেট বড় সারি কোম্পানি এটা আগে 40 টাকা পড়ছিল অবিকা 70 টাকা করছিল ইয়ামার অয়েল ফিল্টার অয়েল ক্যাপটা অয়েল ফিল্টার ইয়ামার ମୋ ଯେଉଁ ନଟ୍ଟା ସ୍ଲିପ୍ ହେଇଥିଲା ଏଇ ନଟ୍ଟା ଇଞ୍ଜିନ୍ ଅଏଲ୍ ଯେଉଁ ୱେଷ୍ଟେଜ୍ ନ ଯେଉଁ ଅଏଲ୍ଟା ବାହାରେ ସେଇ ନଟ୍ଟା ଟିକିଏ ସ୍ଲିପ୍ ହେଇଥିଲା ବୋଲି ଏଇଟା ମୋଟା ଟିକିଏ ମୁଁ ଲଗେଇଛି ଏଇଟାକୁ ୱାସର ଏଇଟା ୱାସର ଦେଇଛି ଟିକିଏ ସ୍ଲିପ୍ ହେଇଗଲା ବୋଲି ଏଇଟା ନଟ୍ଟା ମୁଁ ଲଗେଇଛି ବହୁତ ଡେଞ୍ଜର କାମ ବହୁତ ପ୍ରୋବ୍ଲେମ୍ କାମ ଏଇଟା ଥରେ ସ୍ଲିପ୍ ହେଲା ମାନେ ଏ ନଟ୍ଟା ଯଦି ଥରେ ସ୍ଲିପ୍ ହେବ ମାନେ ଯେ ଆପଣ ମୋଟା ଲଗେଇବେ ମୋଟା ବି ନଟ୍ଟା ସ୍ଲିପ୍ ହେଲା ମାନେ ଗଲାଟା ଭିତରେ କମ୍ପାନୀ କେବଳ ଆପଣ କରିପାରିବେ କିନ୍ତୁ ବହୁତ ପଇସା ଖର୍ଚ୍ଚ କରିଥିଲେ ପିଲା ଇଞ୍ଜିନ୍ ଖୋଲିକି ବହୁତ ଇଏ କରିବେ ବହୁତ ପଇସା ଖର୍ଚ୍ଚ ହେବ ଏ ଯେଉଁ ଆପଣ ନିଜେ ବି କରିପାରିବେ ମାନେ ପଇସା ବଞ୍ଚିବାକୁ ଆପଣ ନିଜେ ବି କରିପାରିବେ କିନ୍ତୁ ନିଜେ କରିପାରିବେ ନିଜେ ଯଦି ଯାଇଥିବେ କାମ କରିପାରିବେ ନହେଲେ ଆପଣ ପିକ୍ଚର୍ ହେବ ମେକାନିକ୍ ଦିଅନ୍ତୁ ମେକାନିକ୍ କରିବ ନା କମ୍ପାନୀରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ ଭଲ ହେବ ଏଇଟା ମୁଁ ଜାଣିଛି ବୋଲି ଏଇଟା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛି ତଥାପି ମୁଁ ଆଉ ଟିକିଏ ଜାଣିବାର ବାକି ଅଛି ବୋଲି ଟିକିଏ ଟିକିଏ ମୋ ଭୁଲ ହେଇଯାଏ ତା'ପରେ ଆପଣ ନିଜେ ବି ଚେଞ୍ଜ କରିପାରିବେ ଇଞ୍ଜିନ୍ ଅଏଲ୍ କିନ୍ତୁ ଏଇ ନଟ୍ ବୋଲ୍ଟଟା ଯେଉଁ ଅଛି ଏ ନଟ୍ ବୋଲ୍ଟଟା ଏଇ ଯେଉଁ ଅଏଲ୍ର ଯେଉଁଦ୍ୱାରା ଆପଣ ୱେଷ୍ଟ ଅଏଲ୍ ଯେଉଁ ବାହାରିବ ବ୍ଲାକ୍ ଅଏଲ୍ ଏଇଟା ଯେଉଁ ଅଏଲ୍ଟା ବାହାରିବ ଏଇଟା ହେଉଛି ମେନ୍ ଏଇଟା ସମସ୍ତେ କରିପାରିବେ ନ କରିପାରିବେ ଯଦି ଟିକିଏ ବି ସ୍ଲିପ୍ ହେଇଗଲା ନା ଏଇ ନଟ୍ଟା ତାହେଲେ ଏଇଟା ପୁରା କମ୍ପାନୀରେ ଯାଇକି ଯାଇ ଇଏ ହେବ ଏଇଟା କିଛି କରିପାରିବେନି ମୋ ଭିତରେ ସ୍ଲିପ୍ ହେଇଗଲା ଏଇଟା ପତଳା ନଟ୍ ଲାଗିଥିଲା ମୁଁ ଏଇଟା ମୋଟା ନଟ୍ଟି ଲଗେଇଛି ତା'ପରେ ବାଗେଇକି ଟାଇଟ୍ କରୁଛି କେବେ ଟାଇଟ୍ କରି ବେଶୀ କରିବେନି ଟାଇଟ୍ କଲା ମାନେ ଖରାପ ନର୍ମାଲ୍ ଟାଇଟ୍ କରିବେ ଏଇଟା 7 ନମ୍ବର ମୋର ବୋଲ୍ଟ ଯାଉଛି 7 ନମ୍ବର ମୋର ରେଞ୍ଚି ଅଛି ରେଞ୍ଚିରେ ମୁଁ ଖୋଲିଛି ଏଇଟା ତ ଏଇଟା ଇଞ୍ଜିନ୍ ଅଏଲ୍ଟା ଯେ ପଡ଼ିବ ଏଇଟା ଅଏଲ୍ ଫିଲ୍ଟର ତା'ପରେ ଭିଡ଼ିଓ ମୁଁ ତା'ପରେ ଇଏ ପକେଇଲା ପରେ କରୁଛି ମୁଁ ଏଇଟା ଆମର ଓରିଜିନାଲ୍ ଜିନିଷ ପାର୍ଟ ଏଇଟା ଅଏଲ୍ ଫିଲ୍ଟରଟା ଏଇଟା ଆପଣ ଯେଉଁ ମୁଁ ଭିଡ଼ିଓ କରିଥିଲି ସେଇ ଅଏଲ୍ ଫିଲ୍ଟରଟା ତା'ପରେଟା ଏମିତି ଲାଗିବ ଏମିତି ଲାଗିଯିବ ଦେଖନ୍ତୁ ଏମିତି ଅଏଲ୍ ଫିଲ୍ଟର ଲାଗିଲେ ଲାଗିବ ଏଇଟା ଅଏଲ୍ର କ୍ୟାପ୍ଟା ଉପର କ୍ୟାପ୍ଟା ୟାମାର ଲାଗିବ ଏମିତି ଲଗେଇ ଆପଣ କହୁଛି
এটা হচ্ছে 8 নম্বর বোল্টটা ফিটিং করছি বলে এটা হাতে মুখ করছি নাহলে কিন্তু আপনি ଆମର ଏଇ ନଟ୍ ବୋଲ୍ଟଟା ସବୁଠୁ ଡିଫିକଲ୍ଟ ନଟ୍ ହେଉଛି ଏଇଟା ଏଇଟା ଟିକିଏ ମୁଁ ଗୋଟେ ଅଏଲିଂ ଦେଇକି ଦେଉଛି କାହିଁକି ଏଇଟା ଯେତେବେଳେ ମୁଁ ଏଇଟା ଫିଟେଇବି ଏ ନଟ୍ଟା ପୁରା ଜାମ୍ ହେଇଯାଏ ଏଇ ନଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ବହୁତ ଲମ୍ବା ଏଇଟା ଏଇ ଦୁଇଟା ନଟ୍ ଇଜି ମିଳିଯିବ କିନ୍ତୁ ଏଇ ନଟ୍ଟା ଜମା ମିଳିବନି ଏଇଟା 8 ନମ୍ବର ନଟ୍ଟା କିନ୍ତୁ ବହୁତ ବଡ଼ ନଟ୍ଟା ଏଇ ନଟ୍ଟା ବହୁତ ଡେଞ୍ଜର ନଟ୍ଟା ଥରେ ସ୍ଲିପ୍ ହେଲା ମାନେ ଜମା ଆପଣ କରିଦେବେନି ଟିକେ ଗୋଟେ ଇଏ ଅଏଲିଂ ଟାଇପ୍ ଦେଇକି ନଟ୍ଟା କରୁଛି ଏଇଟା ମୋ ପାଇଁ ଇଞ୍ଜିନ ଅଏଲ୍ଟା ପକାଉଛି ଏଇଟା ଆପଣ ଯେତେ ଘରେ ତେଲ ପକାଇବେ ଏମିତି ଏଇଟା ଛୋଟ କାହାଳି ନେଇ ଆସିବେ କାହାଳି ମାଧ୍ୟମରେ ଇଞ୍ଜିନ ଅଏଲ୍ଟା ଫିଲିଂ କରିବେ ଅଏଲ୍ ଫିଲ୍ଟର ହେଇଗଲା ଏଇଟା ହେଉଛି ରିଫିଲିଂ ମଟୁଲ ଦେଖନ୍ତୁ 300 ମଟୁଲ 5100 ଓ ଷ୍ଟକ୍ 1550 ଓ ଷ୍ଟକ୍ ଅଏଲ୍ଟା ଏ ଅଏଲ୍ଟା ମୁଁ ପକାଉଛି ଆଜି ଫିଲିଂ କରୁଛି ଛାଡ଼ି ଯା ଯା